ଘାଣ୍ଟ। ଘାଣ୍ଟ କାହାଆଡ଼େ କେଉଁ ପ୍ରକାର? ଆମେ ସବୁବେଳେ ପନିପରିବା ବିଭିନ୍ନ ପ୍ରକାର ପକାଇକି କରୁ, ତାହା ଭେଜିଟେବୁଲ୍ ଭେଜ୍ ବୋଲି କହୁ, ମିକ୍ସ ଭେଜ୍ ବୋଲି କହୁ। ଆଜି କିନ୍ତୁ ଯେଉଁଟା ହୁଏ ତାକୁ ଘାଣ୍ଟ କୁହାଯାଏ, ଯାହାକି ଘାଣ୍ଟରେ ଆମେ ଯେଉଁ ନଡ଼ିଆ ବାଡ଼େଇ ଥାଉ ତାକୁ ହିଁ ପକାଇକି ଗୋଟେ ପନିପରିବା, ବିଭିନ୍ନ ପ୍ରକାର ପନିପରିବା ପକାଇକି ଆମେ ତାକୁ ଘାଣ୍ଟ କରୁ, ଯାହାକି ନିଶ୍ଚିନ୍ତ ସମସ୍ତଙ୍କ ଘରେ ହେଉଥିବ। ଆଉ ଓଉ, ଓଉଟା ତ ନିଶ୍ଚିନ୍ତ ପଡ଼ିବ। ଆଉ ସବୁ ପନିପରିବାକୁ ଟିକେ ତେଲରେ ଭାଜି ଭାଜିକି କାଢ଼ିଦେଲେ ତାର ଟେଷ୍ଟଟା ଘାଣ୍ଟରେ ବହୁତ ଭଲ ଲାଗେ। କ'ଣ ନାଇଁ କ'ଣ ପରିବା ପଡ଼ିବ? ସବୁ ପରିବା ପଡ଼ିବ, ଯାହାକି ଟିକେ ଟିକେ ତେଲରେ ଭାଜିକି, ଲୁଣ ପକାଇବେନି, ପକାଇ ଖାଲି ଟିକେ ଭାଜିକି ତାକୁ ବାହାର କରିଦେବେ, ତାର ଟେଷ୍ଟଟା ବହୁତ ବଢ଼ିବ ଘାଣ୍ଟରେ। ଆଉ ତାପରେ ସବୁଯାକ ପରିବା ଏଇଭଳିଆ ପଛରେ ଥରେ ବି ତାକୁ ଭାଜିକିନା କାଢ଼ିଦେବାକୁ ପଡ଼ିବ। ଆମର ତ ଏମିତି ମୁଁ ହିଁ କରେ, କିନ୍ତୁ ବହୁତ ଭଲ ଲାଗେ। ଆଉ ବିଟ୍, ବିଟ୍ଟା ବହୁତ ସୁନ୍ଦର ଦିଶେ ମିକ୍ସ ଘାଣ୍ଟକୁ। ସୋରିଷ ତେଲରେ ଆମେ ୟାକୁ କରିବା। ଖାଲି ଜିରା ଆଉ ଅଳ୍ପ ଫୁଟଣ ପକାଇବା। ଫୁଟଣ ବେଶୀ ପକାଇଲେ ପିତା ଲାଗିବ। ତେଜପତ୍ର ଦୁଇଟା, ଗରମ ଗୋଟା ମସଲା ଟିକେ ପକାଇଦେବା ସବୁ ପ୍ରକାର। ଆଉ ତା ଦେହରେ କଟା ପିଆଜ ପକାଇବା, ବଟା ପକାଇବାନି। ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଇବା, ଯାହାକି ଅଲଗା କିଛି ମସଲା ବାଟିବାନି, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଟିକେ, ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏଇଭଳିଆ ସବୁ ପ୍ରକାର ମସଲା ଆମେ ଟିକେ ପକାଇକି, କଟା ବିଲାତି ଟିକେ ପକାଇବା, ଅଦା ରସୁଣ ପେଷ୍ଟ ମଧ୍ୟ ପକାଇକି ତାକୁ ଭଲସେ କଷିବା। ଲୁଣ କିଛି ମସଲାରେ ପକାଇଦେଲେ ମସଲାର ଟେଷ୍ଟଟା ଆସେ। ଭୃସଙ୍ଗ ପତ୍ର କିଛି ପକାଇ ଦେଇକି ତାପରେ ଆମେ ସବୁଯାକ ପରିବାକୁ ପକାଇବା, ଯାହାକି ଅଲଗା ରହିଛି। ଆଉ କିଛି ପରିବା କିଛି ଭାଗ ସିଝିଗଲା ପରେ ଆମେ ଆଉ ଅଲଗା ପରିବା ପାର୍ଟ ପାର୍ଟ କରିକି ପକାଇବା। ଇଏ ଏବେ ସିଝି ଆସିଲାଣି, ମାନେ 75% ସିଝି ଆସିଲାଣି। ତାପରେ ଆମେ ସିଝା ମଟର, ସୋଲା ଆଉ ଯେଉଁ ଗଜାମୁଗ ସବୁ ପକାଇଦେବା। ତାପରେ ଯାହା ଆଉ ଯାହା ପନିପରିବା ଭାଜିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଆବ ସବୁ ପନିପରିବା ପକାଇ ଦେଇ ସାରିଲା ପରେ ଆମେ ଟିକେ ଘୋଡ଼େଇ ଦେବା। ତାପରେ ହେଇଗଲା ପରେ ଆମେ ଜୁତିଆରେ ବାଡ଼ା ହେଇଥିବା ନଡ଼ିଆ ଆଉ କାଜୁ ବାଦାମ ଆଉ ସବୁ ପ୍ରକାର କସ୍ତୁରୀ ମେଥି ଟିକେ ହାତରେ ଦଳିକି ପକାଇଦେବା। ତାପରେ ଗୋଳେଇ ଦେଇକିନା ଆମର ପ୍ରସ୍ତୁତ ହେଇଯିବ। ତାପରେ ପଛ ବେଳକୁ ସିଝିଗଲା ପରେ ଆମେ ତା ଦେହରେ ଲଙ୍କା ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଆଉ କିଛି ଧଣିଆ ପତ୍ର